ଅକ୍ଷୟ ତୃତୀୟା ଦିନରେ ଜଗତରନାଥ ଜଗନ୍ନାଥଙ୍କ ରଥ ନିର୍ମାଣର ଅନୁକୂଳ ଦିବସ, ପରଶୁରାମଙ୍କ ଜନ୍ମଦିନ, ଏପରିକି ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ଋଷି ଦୁର୍ବାସାଙ୍କ କୋପରୁ ରକ୍ଷା ନିମନ୍ତେ ଅକ୍ଷୟ ପାତ୍ର ପ୍ରଦାନ କରିଥିଲେ। ସେହିପରି ଅକ୍ଷୟ ତୃତୀୟା ଦିନଟିରେ ଅକ୍ଷିମୁଠିରେ କ୍ଷେତର ଐଶାନ୍ୟ କୋଣରେ ଧାନ ଅନୁକୂଳ କରାଯାଇଥାଏ। ସେହିପରି ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ ନିର୍ଦ୍ଦେଶକ୍ରମେ ଗଞ୍ଜାମ ଜିଲ୍ଲା କିଷାନ କଂଗ୍ରେସ ତରଫରୁ ହିଞ୍ଜିଳିକାଟୁ ବ୍ଲକ ଗଣ୍ଡଳା ପଞ୍ଚାୟତର ପଳାଶୀ ଗ୍ରାମରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅକ୍ଷିମୁଠି ଧାନ ବୁଣା ଅନୁକୂଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶାସ୍ତ୍ର ଅନୁସାରେ ଏହି ଦିନଟି ଏକ ମହତ୍ତ୍ୱପୂର୍ଣ୍ଣ ଦିନ ଅଟେ। ଫଳରେ ଏହି ଦିନକୁ ଚାଷୀ ତା କ୍ଷେତରେ ଅକ୍ଷିମୁଠି ଶୁଭାରମ୍ଭ କରି ସୁନାର ଫସଲ ଅମଳ ପାଇଁ ଧାନ ବୁଣା କରାଯାଇଥାଏ। ଏହି ଅବସରରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ ପଦ୍ମଚରଣ ସାହୁଙ୍କ ନେତୃତ୍ୱରେ ପଳାଶୀ ଗ୍ରାମରେ ଆୟୋଜିତ ଅକ୍ଷୟ ତୃତୀୟା ଦିବସ ପାଳନ କରାଯାଇଛି। ବ୍ଲକର ବିଭିନ୍ନ ଗ୍ରାମରୁ କୃଷକ ଭାଇମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଅକ୍ଷିମୁଠି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଶୁଭ କାର୍ଯ୍ୟରେ ରାଜ୍ୟ କୃଷକ ସେଲ୍ର ଉପସଭାପତି ସୁଭାଷ ରାଉତ, ରାଜ୍ୟ କୃଷକ ସେଲ୍ର ସମ୍ପାଦକ ସାଇରାମ ପାତ୍ର, ଜିଲ୍ଲା କୋଅର୍ଡିନେଟର ରାମନାରାୟଣ ବିଶ୍ୱାସ ରାୟ, ନଗର ସଭାପତି ସୁନାରାମ ସାବତ, ଚାଷୀ କୃଷକ ଶ୍ୟାମସୁନ୍ଦର ଦୋରା ଯୋଗ ଦେଇଥିଲେ। ହିଞ୍ଜିଳି କୃଷି ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା କରାଯାଉଥିବା ମନମୁଖୀ କାର୍ଯ୍ୟକ୍ରମକୁ ନେଇ ସଭାରେ ପ୍ରତିବାଦ କରାଯାଇଥିଲା। ସରକାରଙ୍କ ଅକ୍ଷିମୁଠି କାର୍ଯ୍ୟକ୍ରମ ଦଳମତ ନିର୍ବିଶେଷରେ ନ ହୋଇ ଏକପାଖିଆ ଭାବେ ହିଞ୍ଜିଳି ବ୍ଲକ କୃଷି ବିଭାଗ ପ୍ରଶାସନିକ ଅଧିକାରୀମାନେ କରିବା, କେବଳ ଶାସକ ଦଳର କର୍ମୀ ଓ ନେତାଙ୍କୁ ନେଇ ଅକ୍ଷିମୁଠି କାର୍ଯ୍ୟକ୍ରମ ସମ୍ପାଦନ କରିବା, ବିହନ ହେରାଫେର ପରି ଅନେକ ଅଭିଯୋଗ କରିଥିଲେ ଉପସ୍ଥିତ ନେତୃବୃନ୍ଦ। ପ୍ରିୟାପ୍ରୀତି ନ ହୋଇ ଚାଷୀଙ୍କ ପାଇଁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ କଂଗ୍ରେସ ପକ୍ଷରୁ କୁହାଯାଇଛି। ଆଗାମୀ ଦିନରେ ଏହାକୁ ପ୍ରତିବାଦ କରାଯିବା ସହ କୃଷି ବିଭାଗୀୟ ଅଧିକାରୀଙ୍କ ମନମୁଖିକୁ ବନ୍ଦ କରିବା ସହ ଉଚିତ ପଦକ୍ଷେପ ନିଆଯିବ ବୋଲି ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ ଶ୍ରୀ ସାହୁ ଓ ରାମନାରାୟଣ ବିଶ୍ୱାସ ରାୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ସବୁ ଚାଷୀ ଭାଇମାନେ ମଙ୍ଗଳ କାମନା କରି ବର୍ଷର ସବୁ ଶୁଭ ସୁଖ ଶାନ୍ତି ଆଉ ଆମର ଉତ୍ପାଦନ ଲାଗି, ମୁଖ୍ୟତଃ ଯେଉଁ ଚାଷୀମାନଙ୍କର ଉତ୍ପାଦନ ବଢ଼ାଇବା ଲାଗି ସୁଚାରୁ ରୂପେ ଯେନ୍ ଚାଷ କାର୍ଯ୍ୟ ସମ୍ପାଦନ ହେବ, ତା'ର ଆଜି ଅନୁକୂଳ ଦିନ ବୋଲି ପୃଥିବୀରେ ମାନାଯାଏ। ଏଇଟା କେବଳ ଏଇଟା ଏଇଠୁ ନୁହଁ, ଏଇଟା ହିନ୍ଦୁ ଧର୍ମରେ ଆମର ମାନାଯାଏ। ଆଜି ଯେଉଁ ବୀଜ ଫୋପାଡ଼ିବେ, ଏଇଟାକୁ କୁହାଯାଏ ଅକ୍ଷୟ ବୀଜ। ସେଇ ପରିପ୍ରେକ୍ଷୀରେ ଆଜି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକରେ ପଳାଶୀ ଗାଁରେ ଆମ ରାଜ୍ୟ କିଷାନ କଂଗ୍ରେସ, ରାଜ୍ୟ କଂଗ୍ରେସ ତରଫରୁ ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ଉତ୍ସବ ପାଳନ କରାଗଲା, ଅକ୍ଷିମୁଠି ଅନୁକୂଳ କରାଗଲା। ଆଜି ଅନୁକୂଳ ମହନ୍ତର ହେଲା, ମହାପ୍ରଭୁଙ୍କର ଧାନ ବୁଣା ମହନ୍ତର ହେଲା। ଶୁକ୍ଳ ପକ୍ଷ ଅନୁକୂଳ ହେଲା, ମୁଠି ଧାନ ଅନୁକୂଳ ହେଲା, ମହାପ୍ରଭୁଙ୍କର ଜିନିଷ ହେଲା। ତା ଭିତରେ ଜ୍ୟେଷ୍ଠ ମାସରେ ଜ୍ୟେଷ୍ଠ ମୁଚି ପଡ଼ିବ, ଏ ଯୋଉ ଲୋକାଲ ଜିନିଷ ଭିତରେ ପଡ଼ିବ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ରଞ୍ଜିତ କୁମାର ପୋଲାଇଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ମାଟି ମାଆକୁ ପୂଜା କରୁଛି ଚାଷୀ। ଚାଷୀଙ୍କ ପାଇଁ ଶୁଭ ଦିନ ଅକ୍ଷୟ ତୃତୀୟା। ଶୁଭ ଦିନର ଶୁଭ ସମୟରେ ଆରମ୍ଭ କରେ ଧାନ ବୁଣା। ମହନ୍ତର ବି ପାଳନ କରୁଛି ଚାଷୀ। ଅକ୍ଷୟ ତୃତୀୟା ଦିନଟି ଚାଷୀଙ୍କ ପାଇଁ ମହନ୍ତର। ଫସଲ ଆଦାୟ କରାଯିବା ଲାଗି ଅକ୍ଷୟ ତୃତୀୟା ହେଉଛି ପବିତ୍ର ଦିନ। ଚାଷ କାର୍ଯ୍ୟ ପାଇଁ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରୁଛି ଚାଷୀ। କିନ୍ତୁ ପାଣିର ସମସ୍ୟା ନେଇ ବିଳମ୍ବରେ ଚାଷ କାର୍ଯ୍ୟ ହୋଇଥାଏ। ତଳି ପକାଇବା ଠାରୁ ଧାନ ବୁଣା ପର୍ଯ୍ୟନ୍ତ ଏହି ଅଞ୍ଚଳରେ ଆସନ୍ତା ମାସ କିମ୍ବା ମୌସୁମୀ ଆଗମନରେ ଚାଷ କାର୍ଯ୍ୟ ଆରମ୍ଭ ହୁଏ। ସୂଚନା ପ୍ରକାରେ ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା କୃଷକ ଦିବସ ମହୋତ୍ସବ ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଧୋବାଡ଼ି ପାଟପୁରଠାରେ ପାଳନ କରାଯାଇଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ, ଗଞ୍ଜାମର କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶକ୍ରମେ ଚଳିତ ବର୍ଷ ଜିଲ୍ଲାସ୍ତରୀୟ କୃଷକ ଦିବସ ଅକ୍ଷୟ ତୃତୀୟା ରବିବାର ଦିନ ଧୋବାଡ଼ିଠାରେ ଆରମ୍ଭ ହୋଇଥିଲା। ଭବନ୍ଧ ପଞ୍ଚାୟତର ମୂର୍ତ୍ତିକା ସ୍ୱାସ୍ଥ୍ୟ କାର୍ଡ 7 ଜଣ ହିତାଧିକାରୀଙ୍କୁ ପ୍ରଦାନ ସହିତ ଧୋବାଡ଼ି ପଞ୍ଚାୟତର 8 ଗୋଟି ସଂଘକୁ ବଳରାମ ଯୋଜନାରେ 1.5 ଲକ୍ଷ ଟଙ୍କା ଲେଖାଏଁ ମୋଟ 9 ଲକ୍ଷ ଟଙ୍କାର ଋଣ ପ୍ରଦାନ ଚେକ୍ ପ୍ରଦାନ କରାଯାଇଛି। ଭଜନ ପରିବେଷଣ ସହିତ ସଭାରେ ଭାଷଣ ଦେଇଥିଲେ ମଞ୍ଚାସୀନ ଅତିଥି। ଜିଲ୍ଲା ପ୍ରଶାସନ ପକ୍ଷରୁ ଗଞ୍ଜାମ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଭି କୀର୍ତ୍ତି ଭାସନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଦିଲ୍ଲୀପ ଖୁଣ୍ଟିଆ, ହିଞ୍ଜିଳିକାଟୁ ବିଡିଓ ସୁବ୍ରତ କୁମାର ଜେନା, ତହସିଲଦାର ପ୍ରଭାତ କୁମାର ପରିଡ଼ା, ହିଞ୍ଜିଳିକାଟୁ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଜୁବୁଲି ବେହେରା, ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡର ପ୍ରବୀଣ ସମିତିର ସଦସ୍ୟ ଏନ୍ ରଘୁନାଥ, ଜିଲ୍ଲା ପରିଷଦ ସଦସ୍ୟା ବାଇ ଗୀତାଞ୍ଜଳି ପ୍ରୀତି ସାହୁ, ସଦସ୍ୟ ଏଳା ସୁଦର୍ଶନ, ହିଞ୍ଜିଳିକାଟୁ ପଞ୍ଚାୟତର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସମିତିର ସମସ୍ତ ସରପଞ୍ଚ, ହିଞ୍ଜିଳିକାଟୁ ବ୍ଲକ କୃଷି ଅଧିକାରୀ, କୃଷକ ସାଥୀ, ଅଗ୍ନିଶମ ବିଭାଗୀୟ କର୍ମଚାରୀଙ୍କ ସମେତ ସ୍ଥାନୀୟ ଅଞ୍ଚଳରେ ଥିବା ଚାଷୀମାନେ ଉପସ୍ଥିତ ରହି ଧୋବଡ଼ିଠାରେ ଭୂମି ପୂଜନ, ଅଖିମୁଠି ଅନୁକୂଳ, କୃଷକ ଦିବସ ପାଳନ ଓ ସଭାକାର୍ଯ୍ୟ ସମାପନ କରିଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ରଞ୍ଜିତ କୁମାର ପୋଲାଇଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।